ଆପଣ ଜାଣନ୍ତି ଓଡ଼ିଶାରେ ଧାନ ଅମଳ ମାନେ ତ ଖୁସିର ମାହୋଲ। କିନ୍ତୁ ଆଜିକାଲି ଦେଖିଲେ ସେହି ଧାନକୁ ନେଇ ଗୋଟେ ବଡ଼ ରାଜନୈତିକ ଝଡ଼ ଉଠିଛି। ତେବେ ଚାଲନ୍ତୁ ଦେଖିବା ଏହି ସାଧାରଣ ଫସଲଟି କେମିତି ଆମ ରାଜ୍ୟ ରାଜନୀତିକୁ ଏତେ ଗରମ କରିଦେଇଛି। କଥାଟା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ନୁହେଁ କି? ଚାଷୀଙ୍କଠୁ ଧାନ କିଣିବା ଏତେ ସାଧାରଣ କାମଟେ, ହେଲେ ଏଇଟା ଏବେ ଓଡ଼ିଶାରେ ଗୋଟେ ବଡ଼ ରାଜନୈତିକ ବିବାଦର କାରଣ ପାଲଟିଛି। ତ କେମିତି ହେଲା ଏମିତି, ଆଉ କାହିଁକି? ଏଇ ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି ପୁରା କାହାଣୀ। ହଁ, ତ ଏହି ବିବାଦକୁ ଭଲ ଭାବରେ ବୁଝିବା ପାଇଁ ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ। ଓଡ଼ିଶାରେ ଧାନ କ'ଣ କେବଳ ଗୋଟିଏ ଫସଳ? ନା, ବିଲକୁଲ ନୁହେଁ। ଏଇଟା ତ ଲକ୍ଷ ଲକ୍ଷ ଚାଷୀଙ୍କ ଜୀବନ, ତାଙ୍କର ଜୀବିକା, ଆଉ ଆମ ଗାଁ ଗହଳିର ଅର୍ଥନୀତିର ମେରୁଦଣ୍ଡ। ଆଉ ସେଇଥିପାଇଁ ତ ଏହାକୁ ନେଇ ଯେଉଁ ରାଜନୀତି ହେଉଛି ତାର ଗୁରୁତ୍ୱ ବହୁତ ବେଶୀ। ତ ଏହି ପୁରା ଘଟଣାର କେନ୍ଦ୍ରରେ ଅଛନ୍ତି ଦୁଇଟି ବଡ଼ ରାଜନୈତିକ ଦଳ, ବିଜେଡି ଆଉ ବିଜେପି। ଧାନ କିଣା ବ୍ୟବସ୍ଥାକୁ ନେଇ ଏବେ ଦୁଇ ଦଳ ପୁରା ମୁହାଁମୁହିଁ। ଗୋଟେ ପଟୁ ଅଭିଯୋଗ ଆସୁଛି ତ ଆରେପଟୁ ପାଲଟା ଜବାବ। ରାଜନୀତି ଏକଦମ ଜୋର ଧରିଛି। ଆଚ୍ଛା, ତେବେ ଚାଲନ୍ତୁ ପ୍ରଥମେ ବିଜେଡିର କଥା ଶୁଣିବା। ବିରୋଧୀ ଦଳ ହିସାବରେ ସେମାନେ ବର୍ତ୍ତମାନର ସରକାର ଉପରେ କ'ଣ ସବୁ ଅଭିଯୋଗ ଆଣୁଛନ୍ତି? ଶାସନ କ୍ଷମତାରୁ ହଟିବା ପରେ ଏବେକାର ଧାନ କିଣା ବ୍ୟବସ୍ଥାରେ ସେମାନଙ୍କୁ କେଉଁଠି ସବୁ ଭୁଲ ନଜର ଆସୁଛି? ବିଜେଡିର ଅଭିଯୋଗଗୁଡ଼ିକ ଦେଖିଲେ ସେଗୁଡ଼ିକ ସିଧାସଳଖ ଚାଷୀଙ୍କ ସମସ୍ୟା ସହିତ ଜଡ଼ିତ। ସେମାନେ କହୁଛନ୍ତି, ପ୍ରଥମ କଥା ହେଲା ମଣ୍ଡିରେ ଧାନ କିଣା ଏତେ ଧୀମା ଗତିରେ ଚାଲିଛି ଯେ ଚାଷୀ ବିଚାରା ଦିନ ଦିନ ଧରି ଅପେକ୍ଷା କରିକି ବସୁଛି। ଦ୍ୱିତୀୟରେ, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ଆଉ ଟୋକନ ସିଷ୍ଟମ ଅଛି ସେଥିରେ ବହୁତ ସମସ୍ୟା। ଟୋକନ ହିଁ ମିଳୁନି। ଫଳରେ ଚାଷୀ ତା ଅମଳ ଧାନକୁ ବିକି ପାରୁନି। ଆଉ ଏସବୁ ଗଣ୍ଡଗୋଳର ଫାଇଦା କିଏ ଉଠାଉଛି? ଦଲାଲମାନେ। ସେମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି ବୋଲି ବିଜେଡି କହୁଛି। ଏହା ସହିତ ସେମାନେ ଏକଥା ବି ଦାବି କରୁଛନ୍ତି ଯେ ତାଙ୍କ ସମୟରେ ଏହି ବ୍ୟବସ୍ଥା ବହୁତ ଭଲରେ ଚାଲୁଥିଲା ଆଉ ଠିକ୍ ସମୟରେ ପଇସା ବି ମିଳୁଥିଲା। ହଉ, ଏଇ ତ ଗଲା ବିଜେଡିର କଥା। କିନ୍ତୁ ଏଇ ସବୁ ଅଭିଯୋଗ ଉପରେ ଏବେକାର ଶାସକ ଦଳ ମାନେ ବିଜେପି କ'ଣ କହୁଛି? ଆସନ୍ତୁ ଶୁଣିବା, କାରଣ ସେମାନଙ୍କ କାହାଣୀଟା ପୂରାପୂରି ଅଲଗା। ଏଠି ଦେଖନ୍ତୁ, ଦୁଇଟା ପୁରା ଅଲଗା ଅଲଗା କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ବିଜେଡି କହୁଛି ଯେ ଏ ବ୍ୟବସ୍ଥା ଏକଦମ ଅପାରାଗ, ଚାଷୀଙ୍କୁ କ୍ଷତି ପହଞ୍ଚାଉଛି। କିନ୍ତୁ ଆରପଟେ ବିଜେପିର ଜବାବ କ'ଣ? ସେମାନେ କହୁଛନ୍ତି ଯେ ଆମେ ତ ପ୍ରକ୍ରିୟାକୁ ପାରଦର୍ଶୀ କରୁଛୁ, ଆଗରୁ ଯେଉଁ ଦୁର୍ନୀତି ଥିଲା ତାକୁ ହଟାଉଛୁ। ସେମାନଙ୍କର ମୁଖ୍ୟ ଯୁକ୍ତି ହେଲା, ଆମେ ସମସ୍ୟା ତିଆରି କରୁନୁ, ବରଂ ପୁରୁଣା ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥାକୁ ହିଁ ସଫା କରୁଛୁ। ହେଲେ ଏହି ଯେଉଁ ରାଜନୀତି ଚାଲିଛି, ଆରୋପ ପ୍ରତ୍ୟାରୋପର ଖେଳ, ଏସବୁ ଭିତରେ ପ୍ରକୃତ କଥାଟା କ'ଣ? ସାଧାରଣ ଲୋକଙ୍କ ପାଇଁ, ଆମ ପାଇଁ ଏହି ବିବାଦର ପ୍ରକୃତ ମାନେ କ'ଣ? କାହିଁକି ଏଇଟା ଏତେ ଜରୁରୀ? କାରଣ ଏହାର ପ୍ରଭାବ ବହୁତ ଗଭୀର। ଭାବନ୍ତୁ ତ, ଯେତେବେଳେ ଜଣେ ଚାଷୀ ଠିକ୍ ସମୟରେ ତା ଫସଲ ବିକିପାରେନି, ତା ପରିବାର ଉପରେ କ'ଣ ବିତୁଥିବ? ସେମାନେ ତ ଗୁରୁତର ଆର୍ଥିକ ସଙ୍କଟରେ ପଡ଼ିଯାନ୍ତି। ଆଉ ଯେତେବେଳେ ଏମିତି ଲକ୍ଷ ଲକ୍ଷ ଚାଷୀଙ୍କ ସହିତ ହୁଏ, ସେତେବେଳେ କ'ଣ ହୁଏ? ପୁରା ଗ୍ରାମୀଣ ଅର୍ଥନୀତି ହିଁ ଦୁର୍ବଳ ହୋଇପଡ଼େ। ଆଉ ଧୀରେ ଧୀରେ ସରକାରଙ୍କ ଉପରୁ ଲୋକଙ୍କର ଭରସା କମିବାକୁ ଲାଗେ। ତେଣୁ ଏ କଥାଟା ସ୍ପଷ୍ଟ ଯେ ଧାନ କିଣାରେ ଯେଉଁ ବି ସମସ୍ୟା ହୁଏ ତାହା କେବଳ ରାଜନୀତିରେ ସୀମିତ ରହେନି। ଏହାର ସିଧା ପ୍ରଭାବ ଆମ ଗାଁ ଗହଳିର ଅର୍ଥନୀତି ଉପରେ ପଡ଼େ। ସେଟା ଦୁର୍ବଳ ହେଲେ ପୁରା ରାଜ୍ୟର ଅର୍ଥନୀତି ବି ଦୁର୍ବଳ ହୋଇଯାଏ। ହଁ, ତ ଏତେ ସବୁ ରାଜନୀତି ଆଉ ଅର୍ଥନୀତିର କଥା ପରେ ଚାଲନ୍ତୁ ଶେଷରେ ସେହି ଲୋକଙ୍କ ପାଖକୁ ଫେରିବା ଯେଉଁମାନେ ଏହି ପୁରା ବିବାଦର କେନ୍ଦ୍ରରେ ଅଛନ୍ତି, ଆମ ରାଜ୍ୟର ଚାଷୀ ଭାଇମାନେ। ତେବେ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ଆସି ଠିଆ ହେଉଛି। ଏହି ଯେଉଁ ରାଜନୈତିକ ଲଢ଼େଇ ଚାଲିଛି, ଦୋଷ ଲଦାଲଦି ହେଉଛି, ଏସବୁ ଭିତରେ ସେହି ଚାଷୀର ଭବିଷ୍ୟତ କ'ଣ, ଯିଏ କ୍ଷେତରେ ନିଜର ଝାଳ ବୁହାଇଛି? ଏହି ରାଜନୈତିକ ଲଢ଼େଇର ପ୍ରକୃତ ମୂଲ୍ୟ ଶେଷରେ କିଏ ଦେଉଛି? ଏହା ଉପରେ ଭାବିବାର ସମୟ ଆସିଛି।